ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପାଖରାବାଡ଼ ଓ ରଘୁନାଥପୁର ଅଞ୍ଚଳରେ ବ୍ୟାପକ ଚୋରାମଦ କାରବାରକୁ ବିରୋଧ କରିବା ସହ ଏହାକୁ ବନ୍ଦ କରିବା ଦାବି କରି ସ୍ଥାନୀୟ ମାତୃଶକ୍ତି କମିଟିର କର୍ମକର୍ତ୍ତାମାନେ ମଙ୍ଗଳବାର ଦିନ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ସହରର ପୁଲିସ ଲାଇନ୍ ଛକ ନିକଟରୁ ସଂଗଠନର ମହିଳାଙ୍କ ସମେତ ଗ୍ରାମବାସୀମାନେ ଏକ ଶୋଭାଯାତ୍ରାରେ ଆସି ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବଇଁଚା ପଞ୍ଚାୟତର ପାଖରାବାଡ଼, ରଘୁନାଥପୁର ଏବଂ ଆଖପାଖ ଅଞ୍ଚଳରେ ଆଜିକୁ 10 ବର୍ଷ ଧରି ଅବାଧରେ ମଦ କାରବାର ଚାଲିଛି। ସହରର ପୁରୁଣା ବାଲେଶ୍ୱରରୁ ଡଙ୍ଗାରେ ମଦ ଆଣି ଏଠାକାର ବେପାରୀଙ୍କୁ ବିକ୍ରି କରିବା ପାଇଁ ଦିଆଯାଉଛି ବୋଲି ସଂଗଠନର ମହିଳାମାନେ ଅଭିଯୋଗ କରିଥିଲେ। ଗାଁରେ ବଢ଼ି ଚାଲିଥିବା ମଦ କାରବାର ଯୋଗୁଁ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେଉଛି, ଏପରିକି ଯୁବଗୋଷ୍ଠୀ ଏବଂ କିଶୋରମାନେ ବିପଥଗାମୀ ହେଉଥିବା ଗ୍ରାମବାସୀଙ୍କ ସମେତ ମହିଳାମାନେ ଆରୋପ କରିଥିଲେ। ଅନ୍ୟପଟେ ମଦ କାରବାରକୁ ମହିଳାମାନେ ବିରୋଧ କଲେ ସେମାନଙ୍କୁ ନିର୍ଯାତନାର ଶିକାର ହେବା ପାଇଁ ପଡ଼ୁଛି। ଏ ସମ୍ପର୍କରେ ପୋଲିସ ଏବଂ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଆଗାମୀ ଦିନରେ ପୋଲିସ ଓ ପ୍ରଶାସନ ପକ୍ଷରୁ ସେ ଅଞ୍ଚଳରେ ଚୋରା ମଦ କାରବାର ବନ୍ଦ କରିବା ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ମହିଳାମାନେ ଆତ୍ମାହୁତି ଦେବାର ଚେତାବନୀ ଦେଇଛନ୍ତି। ସ୍ୱାମୀମାନେ ମଦ ପିଇକି ଘରେ ଯାଇକି ପାଟିମୁଣ୍ଡ କରୁଛନ୍ତି, ଯେତିକି ଖଟୁଛନ୍ତି ସବୁ ପଇସା ସାରି ଦେଉଛନ୍ତି ସେଇ ମଦ ନାଗି। ଆମ ଛୁଆମାନେ ଠିକ୍ରେ ପାଠ ବି ପଢ଼ିପାରୁନାହାନ୍ତି, ବହି ଖାତା ଠିକ୍ରେ ବି କିଣିପାରୁନି, ତାଙ୍କ ପାଠ ପଢ଼ାରେ ଅସୁବିଧା ହେଉଛୁ। ଅତି ଯେତେବେଳେ ମଦ ପିଇକି ମାରପିଟା କଲେ ଘରେ ଯାଇକି ଆମେ ବାଧ୍ୟ ହେଲୁ ଆଜି ଆସିବାକୁ କଲେକ୍ଟର ଅଫିସ୍କି ଏବଂ ଏସ୍ପି ପାଙ୍କକୁ। ଆମେ ଛୁଆମାନେ ମଣିଷ ହେବା ଆଗରୁ ଅସୁବିଧାରେ ପଡ଼ୁଛନ୍ତି, ବାପାମାନେ ତ ଖରାପ ହେଇଗଲେଣି, କିନ୍ତୁ ଛୁଆମାନେ ଏବେ କେମିତି ତାଙ୍କ ଭବିଷ୍ୟତ ଆଲୋକ ହେବ, ସେମାନେ କେମିତି ପାଠ ପଢ଼ି ମଣିଷ ହେବ, ସେଇଥିପାଇଁ ଆମେ ଏଠିକି ଦୌଡ଼ି ଆସୁଛୁ ମଦ ବନ୍ଦ ହେବା ନାଗି। ଏଇ ପୁନା ବାଲେଶ୍ୱରରୁ ମଦ ଯାଉଛୁ ଆମ ପାଖରାବାଡ଼ ଗାଁକୁ, ଆଉ ସେ ନଦୀ ପାର ହେଇକି ଆମେ ବି ଯାଇକି ସେ ବତାଲି ବାଲାକୁ ବି ତା ଆମ ଦୁଃଖ ବି ତାକୁ ଜଣେଇଲେ ଯେ ତୁମେ ଏଇ ଘାଟ ବାଟିଆ ମଦ ପାର କରନି, ତୁମେ ମଦ ପାର କଲା ସକାଶେ ଆମ ସ୍ୱାମୀମାନେ ମାନେ ବର୍ବାଦ ହେଇଗଲେ, ଆମକୁ ମାରାପିଟା ଭଲ ମନ୍ଦ କରୁଛନ୍ତି, କିନ୍ତୁ ଆମେ ତୁମକୁ ହାତ ଯୋଡ଼ିକି ଆମେ ଇଏ ମାଗୁଛେ ତୁମେ ମଦଟା ବନ୍ଦ କରିଦିଅ। ଏଇ ଯୁଗରୁ ଆମେ ଯାଇକି ତାଙ୍କୁ ବି ହାତ ଯୋଡ଼ିକି ବି ତାଙ୍କୁ ତୁ ବି କହିଲେ, କହିକି ଆମ ଗାଁର ଘର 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 ପଶିକି ଆମେ ବି କହିଲେ ଯେ ତୁମେ ମଦ ବନ୍ଦ କରିଦିଅ, ତୁମ ଯୁଗରୁ ଆମ ସ୍ୱାମୀମାନେ ପୁରା ବର୍ବାଦ ହେଇଗଲେ, ଆମେ ବି ମାଡ଼ ଛାଟ ଖାଇକିରି ବି ଡାକ୍ତରଖାନା ବି ଧରିଗଲେ, ଆଉ ଆମେ କେଉଁଠୁ ଆଣିବା ଆମେ ଯେ ଇଏ ଘର ସଂସାର ଚଳିବା, ଛୁଆମାନଙ୍କୁ ଆମେ ଦେବା କେଉଁଠୁ ଆଣିକି ଖାଇତେ, ଆଉ ଆମେ ଯେତିକି ଇନକମ୍ କରନ୍ତି 1000 ଟଙ୍କା ଯଦି ଆଣିଥିବେ 500 ଟଙ୍କା ମଦବାଲା ନେବ, ଆଉ 500 ଟଙ୍କା ଘରକୁ ଆଣିକି ଦେବେ, ସେଇ 500 ଟଙ୍କାରୁ ବି 100 ଦିଅ, 20 ଦିଅ, 50 ଦିଅ, 10 ଦିଅ, ତୁ ଯଦି ନ ଦେବୁ ତାହେଲେ ସେତନ ବି ଆମେ ମାଡ଼ ଖାଇଲେ, ମାଡ଼ ଖାଇକି ବି ଖାଣ୍ଡିଆ ଖବରା ହେଇକି ବି ଆମେ ବି ଡାକ୍ତରଖାନା ବି ଧରିଗଲେ। ଆମେ ସେଇ କଥା ମାନେ ସବୁ ବସିକି ଚିନ୍ତା କଲେ ଭାବିଲେ, ଭାବିକି ଆମେ କଲେକ୍ଟର ପାଖକୁ ଆସିଲେ, ଆସିକି ଆମେ ଏସ୍ପି ପାଖକୁ ବି ଆସିଲେ, ଏଇରକୁ ସବୁ ଆସିଛେ, ଆଉ ଆମେ ଦୁଃଖ ଜଣେଇଲେ ଆମେ ସେ ଯାହା କରିବେ, ଆଉ ଆମ ସଂସାର ଗରାବାଦ ହେଇଗଲାଣି, ଏମିତିକା ଖାଇକି ଆମର ସ୍ୱାମୀ ବି ଚାଲିଗଲା, ତା ପଛକୁ ଆମ ପୁଅମାନେ ବି ସବୁ ଖାଇଲେ, ଘର ବି ଆମର ଘର ଚଳି ବି ପାରୁନି, ଛୁଆମାନେ ଖାଇତେ ବି ପାରୁନାହାନ୍ତି, ଛୁଆମାନେ ପାଠ ପଢ଼ିତେ ବି ପାଇଲେନି, ଗୋଟେ ବୟସିଲଟ ଛୁଆ ଗୋଟେ ସାର୍ଟ ପିନ୍ଧିକି ବି ବାହାରି ପାଇଲାନି ସ୍କୁଲକୁ, ଛୁଆ ଗୋଟେ ଭେକ ପିନ୍ଧିନ ତ ସ୍କୁଲକୁ ଯିବ, ସେ ଭେକ ବି ଛୁଆ ପାଇପାରିଲାନି, ତେବେ ଆମେ କିସ କରିବା, କିସ କରିବା କୁହ, ସେଇ ନାଗି ଆମେ ଆଇଛେ। ଅବିତା ସାର୍ ମାନେ ସବୁ ଶୁଣିବେ ତ, ସେଠି ଶୁଣିବେ ତ ଶୁଣିବେ, ନ ଶୁଣିବେ ତ ନାହିଁ, ଆମ ଦେଖିଲା କାମ ଆମେ ଏଇ 20-10 ବର୍ଷ ଆଣିଛେ ଖାଇକି ଶୋଇବା, ଆଉ କିସ କରିବା, ଏଇ ବେପାର 15 ବର୍ଷ ଖଣ୍ଡେ ଏଇ ବେପାର ଚାଲିଲାଣି, ଅଭିଯୋଗ କରିଥିଲେ ବନ୍ଦ କରିଥିଲେ, ଆଉ ପୋଲିସ ହେରିକା ଆମ କଥା କେହି ଆଉ ନ ଶୁଣିଲେ, ଆଉ ପୋଲିସ ମାନେ ବି ଯାଇଥିଲେ ମଦବାଲା ତାରେ ଖାଇଲେ ବଟି ନେଲେ, କହିଲା ତମେ ବିକ୍ରି କର ସେମାନେ କିସ କରିବା ଆମେ ଦେଖିବା, ହଁ ତାଙ୍କୁ ସାହସ ଦେଇ ଦେଇଦେଲେ ପରା, ଆଉ ଆମର ଆଉ କରିବା କିସ, ଯେତେବେଳେ ଆମର ଆମର ସ୍ୱାମୀ ଫ୍ୱାମୀ ଯେମିତି ଏମିତିକା ମଦ ଖାଇକି ଚାଲିଗଲେ, ଆଉ ଆମେ ଛୁଆମାନଙ୍କୁ ଧିନିକି ଉଠିଲେ ଚାଲିଲେ, ଆଉ ଦେଖି ଚାଲ ଦେଖି ଆଇବା ଯେ ସେମାନେ କିସ କରୁଛନ୍ତି, ଆଉ ନ କରିବା ତ ଏଇ 20 ଜଣ ଖାଇକି ମରିବା, ଆଉ କରିବା କିସ, ଆମ ସଂସାର ତ ଚାଲି ଯାଉଛୁ ଆମେ ଆଉ କରିବା କିସ।